जगन्नाथ नमस्कार रुद्रचंद्रिका ब्लॉग्स आपण मानकु स्वागत। आम भल अच्छु आपण मैंने समस्त भल थे बोली आशा करूँ। तो सांग मैंने बर्तमान मुझे तो आपण मैंने वीडियो को कंटिन्यू देखु स्किप न करी बाबू एड देख। तो सांग मैंने चंद्रिका बर्तमान आज कौन करुछंती आपण मानकु मु देखैबी। आज कौन रोसई करिवे केमिति ताको देखैबी आपण मानकु। कौन करूछ को किछि नहीं माने कौन करिवो गाधेवा पाई जीवो। आउ आज कौन रोसई करिवो जानि न। तो सांग माने चंद्रिका आज कौन रोसई करिवो निजे मत जानि नांती। बर्तमान गाधोई पाई जीवे तो गाधे की आसतु आपण मानकु देखैबी। पोखरी रे जाउछंती बाबू बर्तमान कांदुतिला तांको मुह को टिके देखंतु। एबे कांदुनी हाय कर दे सांग मानकु हाय। तो सांग माने देखंतु एटी बलद गाई माने बंधा होइछंती तांको वर्तमान चोरा पाई नेबार अछि। आ एटी देखि पारुतिबे हम खत खालो सेठी पानी जमी थिला आउ बाकी रह जाइतिला अधा सेटा काढवार अछि। मु वर्तमान काढिबी तापर गाई चोरा पाई नेबी। सांग माने देखंतु बाबू ट्रैक्टर चलाउची। बाबू ड्राइवर होइची आज ट्रैक्टर चलाइबो बाली लोड मारिबो बाली लदी कर आनिबो। आनबो नै बाबू आनिबो। तो सांग माने देखंतु एडा होची आम पड़ोसी घर। आम घर को लागिकी आंको घर जाक लागिकी अच्छे। आउ साड़े पूरा लास्ट को अच्छे आम घर। मु जाउची आम घर आड़ को। देखंतु एटी बाबू मेडिसिन को धरुची धर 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 धरला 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 धरलु। सांग मन देखंतु बाबू गेलो करूची धरिकी देखंतु बाबू टेकिची शर्मा कांदुची सियाडे। तो सांग माने आपण माने देखि पारुतिबे मु खत काढिया पे आसिली। वर्तमान मु खत खाड़ीबी। बाबू मध्य आछि मो सहित देखुचंती कोडुची कोदाळ रे।
ସାଙ୍ଗମାନେ ଖତ କାଢ଼ିବା ଅଧା କାଢ଼ି ସାରିଲିଣି, ଆଉ ଅଧା ଅଛି। ବର୍ତ୍ତମାନ ମୁଁ ଗାଈ ଚରାଇବା ପାଇଁ ଯିବି। ସେଆଡ଼ରୁ ଆସିକି ଯଦି ଟାଇମ୍ ମିଳୁଛି ତ ମୁଁ ଖାଣିବି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଖତ କାଢ଼ିବା ପାଇଁ ଯାଇଥିଲି, ଚନ୍ଦ୍ରିକା ଗାଧୋଇବା ପାଇଁ ଯାଇଥିଲେ, ଗାଧୋଇକି ଆସିଲେ, ଲୁଗା ଶୁଖାଉଛନ୍ତି। ତାଙ୍କ ଚେହେରା ଟିକେ ଦେଖନ୍ତୁ କେମିତି ଦିଶୁଛି। ହସି ଯାଉଛୁ। ତ ସାଙ୍ଗମାନେ ମୁଁ ଖତ ଅଧା କାଢ଼ି ସାରିଲି। ଆଉ ଦେଖିଲେ ଆପଣମାନେ ଯେଉଁ ବଳଦମାନେ ବନ୍ଧା ହେଇଛନ୍ତି ତାଙ୍କୁ ଚରାଇବା ପାଇଁ ନେବି। ଏବେ ବର୍ତ୍ତମାନ 7ଟା ଖଣ୍ଡେ ହେଲାଣି ଟାଇମ୍। 11ଟା ଅଧେ ପର୍ଯ୍ୟନ୍ତ ମୁଁ ଚରାଇକି ଘରକୁ ନେଇକି ଆସିବି। ପରେ ଯେଉଁ ଅଧା କଥା ଅଛି ସେଇଟା ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ସ୍କିପ୍ ନକରି କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଗାଈ ଚରାଇବା ପାଇଁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବ୍ରଶ୍ କରିବା ପାଶରି ଯାଇଥିଲି। ବର୍ତ୍ତମାନ ମୁଁ ବ୍ରଶ୍ କରିବି, ତାପରେ ଗାଈ ଚରାଇବା ପାଇଁ ନେବି। ଆଉ ଦେଖ ସାଙ୍ଗମାନେ, ଚନ୍ଦ୍ରିକା ବ୍ରଶ୍ କରି ଆସିକି ଆମ୍ବ ଖାଉଛନ୍ତି। ମୋତେ ଦେଖାଉଛନ୍ତି କ'ଣ ଦେବେ କି କେମିତି। ନାଇଁ ମୁଁ ଏବେ ଖାଇବି ନାହିଁ। ତ ବ୍ରଶ୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଚନ୍ଦ୍ରିକା ଏପର୍ଯ୍ୟନ୍ତ ଚୁଲିରେ ନିଆଁ ଜାଣିନାହାନ୍ତି। ମୁଁ ଗାଈ ଚରାଇବା ପାଇଁ ନେବି ବର୍ତ୍ତମାନ, କିନ୍ତୁ ଚା ଟିକେ ପିଇବି ବୋଲି ଭାବୁଥିଲି। କ'ଣ ପିଇବି? ତ ଦେଖୁଛନ୍ତି ଆମ୍ବୁଲ, ଏ ଆମ୍ବୁଲ ଆଣିଛି, ପାଚିଲା ଆମ୍ବର। ତାପରେ ଏଇଠି ଅଛି ମାଣ୍ଡିଆ ଯାଉ, ଏଇଟା ପିଇକି ମୁଁ ଯିବି। ଲେଟ୍ କରିଦେଲ, ମୁଁ ସିଆଡ଼େ ଖତ ଖାଇ ସାରିଲିଣି, ତମେ ଏପର୍ଯ୍ୟନ୍ତ ଚା ତିଆରି କରିନ। ତ ସାଙ୍ଗମାନେ ଦେଖନ୍ତୁ, ତାଙ୍କ ମୁହଁକୁ ଦେଖନ୍ତୁ ଟିକେ କେମିତି ମୁହଁ ଫୁଲେଇଛନ୍ତି ଗୋଟେ କଥା କହିଦେବାରୁ। କ'ଣ ଆଣିଥିଲେ ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଉଛି ଗାଈ ଚରାଇ। ଆଗେ ଆଗେ ଚାଲୁଛନ୍ତି ବଳଦମାନେ। ଆଉ ଏଇଟା ଦେଖିପାରୁଥିବେ ଆମ ଗାଁର ପୋଖରୀର ଦୃଶ୍ୟ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ମକାବାଡ଼ି ପାଖେ ଗାଈ ଚରାଇବା ପାଇଁ ଆଣିଛି। ଏଇଠି ଦେଖିପାରୁଥିବେ ମୋ ପଛପଟେ ମକା ଅଛି, ମକା ବାଡ଼ି ଲାଗିଛି। ସିଆଡ଼େ ଦେଖନ୍ତୁ ସେଇ ପର୍ଯ୍ୟନ୍ତ ଅଛି, ଆଉ ଇଆଡ଼େ ମଧ୍ୟ ପୁରା ଲାଗିଛି।
ଦେଖନ୍ତୁ ସିଆଡ଼େ ବଳଦ ମାନେ ଖାଉଛନ୍ତି ଘାସ, ଦେଖିପାରୁଥିବେ। ମୁଁ ପାଖକୁ ଯାଇ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ଆନନ୍ଦରେ ଘାସ ଖାଉଛନ୍ତି। ତ ସାଙ୍ଗମାନେ ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ରଖିଥିବେ। ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ଘରକୁ ନେବା ଦୃଶ୍ୟ ବଳଦମାନଙ୍କର, ଆଉ ଘରକୁ ଯାଇକି ଚନ୍ଦ୍ରିକା ବର୍ତ୍ତମାନ କ'ଣ କରୁଛନ୍ତି ସେ ବିଷୟରେ ମଧ୍ୟ ମୁଁ ପଚାରିଥାନ୍ତି, କିନ୍ତୁ এই ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ଏଥି ପର୍ଯ୍ୟନ୍ତ ମୁଁ ଷ୍ଟପ୍ କରୁଛି। ଆଉ ନେକ୍ସଟ ଭିଡ଼ିଓ ପାଇଁ ପ୍ରସ୍ତୁତ ହେଉଛି। ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା ରୁହନ୍ତୁ। ତ ଧନ୍ୟବାଦ।